ତେବେ ଆସନ୍ତୁ ଯିବା ପାଣିପାଗ ଅପଡେଟକୁ ଓଡ଼ିଶା ପାଇଁ ନାହିଁ ବାତ୍ୟା ବିପଦ ଏନେଇ ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର ହେଲେ ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ୱେଲମାର୍କ ଲୋ ପ୍ରେସର ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇଛି ଆଜି ସନ୍ଧ୍ୟା ସୁଦ୍ଧା ପୁରୀ ଏବଂ ଚାନ୍ଦବାଲି ଦେଇ ଅତିକ୍ରମ କରିବ ବର୍ତ୍ତମାନ ପୁରୀଠାରୁ ଦକ୍ଷିଣ ପୂର୍ବର 370 କିଲୋମିଟର ଦୂରରେ ରହିଛି ଲଘୁଚାପ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ପବନର ବେଗ ଘଣ୍ଟା ପିଛା 45ରୁ 55 କିଲୋମିଟର ରହିବା ଆଶଙ୍କା ରହିଛି ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି 20 ତାରିଖ ଯାଏ ରାଜ୍ୟରେ ଜାରି ରହିବ ବର୍ଷା ପାଣିପାଗ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ ଶୁଭଲକ୍ଷ୍ମୀ ଆଜି ସକାଳୁ ରାଜଧାନୀର ଅବସ୍ଥା ନ କହିବା ଭଲ ବର୍ଷାରେ ଭିଜିଛି ରାଜଧାନୀ କେବଳ ରାଜଧାନୀ କଥା ଏଠି ମୁଁ କହୁନି ସାରା ରାଜ୍ୟରେ ସମାନ ଅବସ୍ଥା ପ୍ରବଳ ବର୍ଷିବା ଆଶଙ୍କା ରହିଛି କେମିତିଆ ଦେଖୁଛନ୍ତି ପାଣିପାଗକୁ କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ ହଁ ଦେଖନ୍ତୁ ନିହାତି ଭାବେ କହିବାକୁ ଗଲେ ସକାଳଠୁ ରାଜଧାନୀରେ କେବଳ ରାଜଧାନୀ ନୁହଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏଭଳି ବର୍ଷା ଆହୁରି 2 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ବୋଲି ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ବର୍ତ୍ତମାନ ଯଦି ଦେଖିବା ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ୱେଲମାର୍କ ଲୋ ପ୍ରେସର ଥିଲା ତାହା ଡିପ୍ରେସନରେ ରୂପ ନେଇସାରିଛି ଆଉ ଯାହା ସୂଚନା ଅଛି ଯେ ଆସନ୍ତା 12 ଘଣ୍ଟା ଭିତରେ ତାହା ଡିପ୍ ଡିପ୍ରେସନରେ ରୂପ ନେବାର ସମ୍ଭାବନା ରହିଛି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏନେଇ ପାଣିପାଗ ବିଭାଗ ଦେଇନାହିଁ ତଥାପି ଯାହା ପୂର୍ବାନୁମାନ କରିଛି ଯେ ଡିପ୍ ଡିପ୍ରେସନର ରୂପ ନେଇପାରେ ଆସନ୍ତା 12 ଘଣ୍ଟା ଭିତରେ ରୂପ ନେଇପାରେ ବର୍ତ୍ତମାନ ଯଦି ଦେଖିବା ଏଇ ଯେଉଁ ଡିପ୍ରେସନର ରୂପ ନେଇଛି ତା ବର୍ତ୍ତମାନ ସ୍ଥିତି ଯଦି ଦେଖିବା ତାହା ପୁରୀଠାରୁ 370 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି ସେହିଭଳି ପାରାଦୀପଠାରୁ ଯଦି ଦେଖିବା ଦକ୍ଷିଣରେ 470 କିଲୋମିଟର ଦୂରରେ ରହିଛି ଏଇ ଯେଉଁ ଡିପ୍ରେସନଟି ହେଇଛି ଆଉ ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ତାହା ପୁରୀ ଆଉ ପାରାଦୀପ ମଧ୍ୟ ଦେଇକି ଅତିକ୍ରମ କରିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଶେଷ କରି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ସୂଚନା ମିଳିଛି 2 ଦିନ ଧରି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି ସେହିଭଳି ଯଦି ଦେଖିବା ପବନର ଗତି କଥା ଯଦି ଦେଖିବା ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିଛି ସମୟ ସମୟ 65 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦିଆଯାଇଛି ଯେହେତୁ ସମୁଦ୍ର ଅଶାନ୍ତ ରହୁଛି ସେ ସମୟରେ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ମତ୍ସ୍ୟଜୀବୀଙ୍କୁ ସେହିପଟେ ଯଦି ସେହିଭଳି ଯଦି ଆମେ ଦେଖିବା ଯେହେତୁ ଆଜି ମଧ୍ୟରାତ୍ରି ସୁଦ୍ଧା ତାହା ପୁରୀ ଆଉ ପାରାଦୀପ ଅତିକ୍ରମ କରିବ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ବନ୍ଦରଗୁଡ଼ିକରେ କୌଣସି ବିପଦ ସଂକେତ ଦିଆଯାଇ ନାହିଁ ତଥାପି କିନ୍ତୁ ଆଉ କିଛି ସମୟ ପରେ ତା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ବନ୍ଦରଗୁଡ଼ିକରେ ବିପଦ ସଂକେତ ଦିଆଯିବ କି ନାହିଁ କିନ୍ତୁ ବର୍ଷା ଯେଉଁ ବାତ୍ୟା କଥା କୁହାଯାଉଥିଲା ବାତ୍ୟା ତ କହିବା ଆମେ ଯେ ସମ୍ପୂର୍ଣ୍ଣ ଟଳି ଯାଇଛି ଯାହା ବର୍ଷା ରହିବ ଯଦି ଆମେ ଦେଖିବା ଗତ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା ଗୋପାଳପୁରରେ ଯଦି ଦେଖିବା ସର୍ବାଧିକ ବର୍ଷା ହୋଇଛି 63 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ସେହିଭଳି ଯଦି ଦେଖିବା ପୁରୀରେ 43 ମିଲିମିଟର ବର୍ଷା ରହିଛି ଆଉ ତା ସହିତ ଚାନ୍ଦବାଲିରେ ଯଦି ଦେଖିବା 57 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବିଶେଷ କରି ଏହି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ହୋଇଛି ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଜାଗୃତି ତେବେ ପ୍ରବଳ ବର୍ଷିବ କେବଳ ଉପକୂଳ ନୁହେଁ ଦକ୍ଷିଣ ଓଡ଼ିଶାରେ ବି ଜୋରଦାର ବର୍ଷା ହେବ ସାରା ରାଜ୍ୟରେ ବର୍ଷା ଜାରି ରହିବ 2 ଦିନିଆ ବର୍ଷା ହେବା ପାଇଁ ଯାଉଛି ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ ଏଥିରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ପାଣିପାଗର କ'ଣ ଅପଡେଟ୍ ରହୁଛି ଆପଣମାନଙ୍କୁ ଦେଉଥିଲେ କିନ୍ତୁ ବଡ଼ କଥା ହେଉଛି ଓଡ଼ିଶା ପାଇଁ ଆଉ ନାହିଁ ବର୍ତ୍ତମାନ ବାତ୍ୟା ବିପତ୍ତି କିନ୍ତୁ ଆମେ ଯଦି ଦେଖିବା ଆସନ୍ତା ସମୟରେ 2 ଦିନ ପ୍ରବଳ ବର୍ଷା ବସିବାର ଆଶଙ୍କା ରହିଛି